2006 ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ପାଳିତ ହେଉଛି ବିଶ୍ୱ ସମ୍ମୋହନ ବିଦ୍ୟା ଦିବସ ବା ୱାର୍ଲଡ ହିପ୍ଲୋଟିଜମ୍ ଡେ। ଆଧୁନିକ ସମ୍ମୋହନ ବିଦ୍ୟାର ଜନକ ଆଇରିଶ ଗବେଷକ ଡକ୍ଟର ଜ୍ୟାକ୍ ଷ୍ଟାନଲେ ଗିବସନ୍ଙ୍କ ସ୍ମୃତିରେ ଏହି ଦିବସକୁ ପାଳନ କରାଯାଉଛି। ଏହି ବିଦ୍ୟା ମାଧ୍ୟମରେ ସେ ମାନସିକ ରୋଗୀଙ୍କ ଚିକିତ୍ସା କରୁଥିଲେ। ଗୋଟିଏ ସମୟରେ ସମ୍ମୋହନ ବିଦ୍ୟା ସମ୍ପର୍କରେ ସମାଜରେ ନାନା ପ୍ରକାରର ଭ୍ରାନ୍ତ ଧାରଣା ଥିଲା। ଏହାଦ୍ୱାରା ଅନ୍ୟର ମନକୁ ନିୟନ୍ତ୍ରିତ କରିବା ସମ୍ଭବ ବୋଲି ଅନେକ ଭାବୁଥିଲେ। ପୁରାତନ କାଳରୁ ଚଳିଆସୁଥିବା ଧାରଣା ଭ୍ରମାତ୍ମକ ବୋଲି ଡକ୍ଟର ଗିବସନ୍ ପ୍ରମାଣିତ କରିଥିଲେ, ଯାହାଫଳରେ ସମ୍ମୋହନ ବିଦ୍ୟା ଉପରେ ମନୋବିଜ୍ଞାନୀମାନଙ୍କର ଅଧିକ ଦୃଷ୍ଟି ଆକର୍ଷଣ କରିପାରିଥିଲା। ଏହି ସମ୍ବନ୍ଧୀୟ ନୂଆ ନୂଆ ଗବେଷଣା ପାଇଁ ମଧ୍ୟ ବାଟ ଖୋଲିଦେଇଥିବା ଜଣାପଡ଼ିଥିଲା। ତାଙ୍କ ପୂର୍ବରୁ ଜର୍ମାନ ଚିକିତ୍ସକ ଡକ୍ଟର ଫ୍ରାନ୍ସ ମସ୍ମେର ଏହା ମାଧ୍ୟମରେ ରୋଗୀଙ୍କ ଚିକିତ୍ସା କରୁଥିଲେ। ତାଙ୍କ ନାମାନୁଯାୟୀ ଏହି ବିଦ୍ୟାକୁ ପ୍ରଥମେ ମସ୍ମେରିଜମ୍ କୁହାଯାଉଥିଲା। ହିପ୍ନୋସିସ୍ ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଶବ୍ଦ ହିପ୍ନୋସ୍ରୁ ଆସିଛି। ଏହାର ଅର୍ଥ ଶୋଇବା। ଏହା ମାଧ୍ୟମରେ ନିଦ୍ରାହୀନତା, ବିସ୍ମୃତି, ନିଦ୍ରାରେ ଚାଲିବା ଭଳି ସମସ୍ୟା ଦୂର କରାଯାଇପାରୁଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।